ସେଇ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି କରିଥିବା ଚାରି ଭାଇଙ୍କ ପଦଚରଣରେ ବି ମୋର ଦଣ୍ଡବତ। ଆମର ସର୍ବପ୍ରଥମେ ଆଉ ଗୋଟେ କଥା କହିବି, ମାନେ ଭୁଲ ଥିଲେ କ୍ଷମା କରିବ। ଜାତିରେ ଡ୍ରାଇଭର ପେଶା ମୋର ଗାଡ଼ି ଚଲେଇବା। ଡ୍ରାଇଭର ଭାଇମାନଙ୍କର ଲମ୍ବା ଚାଷ, ଗାଁ ଠାରୁ ଜିଲ୍ଲା, ଦେଶ ବିଦେଶ, କିନ୍ତୁ ସବୁ ଜାଗାରେ ହୁଏ ହତାଶ। ଇଏ ହେଉଛି ଆମ ଡ୍ରାଇଭର ସମାଜ। ଭାଇମାନେ, ଆମେ ଆଜି ଯେଉଁ ଆମର ତ ବଡ଼ ଭାଇ ବହୁତ କିଛି କହିଗଲେ, ଆମେ ଯେଉଁ ମାଧ୍ୟମରେ ଏକଜୁଟ ହେଇଛେ, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ, ତଳେ ଲେଖା ହେଇଛି ଭାଇ ଏକତା ହିଁ ବଳ। ତ ଏକତାର ବଳ ସୃଷ୍ଟି କରିବା ପାଇଁ ହେଲେ ଆମମାନଙ୍କର ମନ ଏକ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ନିଜର ତୁଣ୍ଡର ଶାଳୀନତା ରହିବା ଦରକାର। ଆମେ ଯଦି ଜଣେ ଭାଇକୁ ସମ୍ମାନ ନ ଦେଇପାରି ଆମେ ସମ୍ମାନ ଖୋଜିଲେ ଆଜ୍ଞା ପାଇବାନି କେଉଁଠି। ଆଜି ଆମେ ଏତେ ଭାଇ ଏକଜୁଟ ହେଇଛେ କ'ଣ ପାଇଁ ନା ନିଜର ହଜିଯାଇଥିବା ମାନ ସମ୍ମାନ ବା ଆମେ ଯେଉଁ ଲାଇସେନ୍ସଟି ଧରିଛେ ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସ, ଦୁଇଟି ଅଶୋକ ସ୍ତମ୍ଭ ଅଛି, ତାର ଅଶୋକ ସ୍ତମ୍ଭରୁ ବି ଆମେ ମାନ୍ୟତା ଆଜ୍ଞା ପାଇପାରୁନେ। କାହିଁକି ନା ଆମ ମନ ଭିତରେ ବନ୍ଧୁତା ନାହିଁ, ଭାଇଚାରା ନାହିଁ। ଯଦି ଭାଇ କିଏ ଆଗକୁ ଯିବାକୁ ଚାହୁଁଛି ତ ତା ଗୋଡ଼ ଭିଡ଼ିବା ପାଇଁ ଭାଇମାନେ ଅଛନ୍ତି। ତ ଏଇଭଳି ବିଶୃଙ୍ଖଳା ନେଇକରି ଆପଣମାନଙ୍କ ଗ୍ରୁପରେ ହିଁ ଚାଲିଛି। ଆପଣ ତ ଭାବୁଥିବେ କହିବାର କଥା, ଆଜି ଆମେ ପ୍ରତ୍ୟେକଟି କୋଣ ଅନୁକୋଣରେ ପହଞ୍ଚି ସାରିଲେଣି। ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 18 ମାସ 19 ମାସ ଭିତରେ ପ୍ରତ୍ୟେକଟି କୋଣ ଅନୁକୋଣରେ ପହଞ୍ଚି 30ଟା ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକଟି ଗାଁରେ ପହଞ୍ଚି ଯାଇଛି। ତ ଆପଣମାନେ ସମସ୍ତେ ଯଦି ଏକତ୍ରିତର ମନୋଭାବ ଆଉ ଭାଇଚାରା ମନୋଭାବ ରଖିବେ, ନିଶ୍ଚିତ ସାହାଯ୍ୟ କରିବେ ଆଉ ସହଯୋଗ କରିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ଆଗକୁ ବି ଯିବ। ତ ଆମର ଯେଉଁ ସେପ୍ଟେମ୍ବର 1 ତାରିଖରେ ଆମେ ଯେଉଁ ଦାବିପତ୍ର ରଖିଥିଲେ, ଯେ ପ୍ରଥମେ ଥିଲା ଆମର ଡ୍ରାଇଭରମାନେ ଆକ୍ରୋଶର ଶିକାର ହେଉଛନ୍ତି। ରାଜରାସ୍ତାରେ ଗାଡ଼ି ନେଇ ଗଲାବେଳେ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ତାଙ୍କ ପାଇଁ ଆମେ ବହୁତ ସଂଘ ଅଛି, କିନ୍ତୁ ସବୁ ସଂଘ ସମାନ। ସମସ୍ତଙ୍କ ସଂଘର ଲକ୍ଷ୍ୟ ବି ଗୋଟିଏ, ଯେ ଆମର ନିଜର ହଜିଯାଇଥିବା ମାନ ସମ୍ମାନ। ଦୀର୍ଘ ଦିନରେ ଥିଲା ଦୁଇଟି ସାହେବ ଥିଲେ, ଗୋରା ସାହେବ ଆଉ ଜଣେ ଲାଟ ସାହେବ, ଜଣେ ଡ୍ରାଇଭର ସାହେବ। ଗୋରା ସାହେବ ମାନେ ଚାଲିଗଲେଣି ଇଂରେଜ ମାନେ, କିନ୍ତୁ ଡ୍ରାଇଭର ସାହେବ ଅଛନ୍ତି। କିନ୍ତୁ ସାହେବ ପଦଟି ଆଜ୍ଞା ହଜିଯାଇଛି। କାହିଁକି ନା ଆମ ମନ ଏକ ନାହିଁ ବୋଲି ଡ୍ରାଇଭର ସାହେବ ପଦଟି ହଜିଯାଇଛି। କିନ୍ତୁ ସେ ସାହେବ ପଦଟିକୁ ଫେରାଇ ଆଣିବା ପାଇଁ ଆମର ହେଉଛି ପ୍ରୟାସ। ତ ସମସ୍ତେ ଆମେ